ପୁଣି ଆମ୍ବୁଲାନ୍ସ ଅବହେଳାରୁ ମୃତ୍ୟୁ। ଭୋକ ଲାଗିବାରୁ ଅଧା ରାସ୍ତାରେ ଅଟକିଲା ଗାଡ଼ି। ଗୁରୁତର ଶିଶୁକୁ ଛାଡ଼ି ଖାଇବାକୁ ପଳାଇଲେ କର୍ମଚାରୀ। ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଝିଲା ଶିଶୁ। ପୁଣି ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ଚାଲିଗଲା କଣ ଶିଶୁର ଜୀବନ। ସାମାନ୍ୟ ଭୋକ ଲାଗିବାରୁ ଗୁରୁତର ଶିଶୁକୁ ଗାଡ଼ିରେ ଛାଡ଼ି ପଳାଇଲା ଡ୍ରାଇଭର। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅଞ୍ଚଳରେ। ଆମ୍ବୁଚୋଡ଼ା ଗାଁର ନିଶା ରଞ୍ଜନ ବେହେରାଙ୍କର ବର୍ଷକର ଶିଶୁ ପୁତ୍ରର ଦେହ ଅସୁସ୍ଥ ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 108 ଆମ୍ବୁଲାନ୍ସରେ ଶିଶୁକୁ ମେଡିକାଲ ସ୍ଥାନାନ୍ତର ବେଳେ ଗାଡ଼ିଟିକୁ ଅଧାରେ ଅଟକାଇଥିଲା ଡ୍ରାଇଭର। ଖାଇବାକୁ ଯାଉଛି କହି 18 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଛାଡ଼ି ଚାଲିଯାଇଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ବି ଡ୍ରାଇଭର ଫେରିନଥିଲା। ଏପଟେ ଗୁରୁତର ଶିଶୁ ଧୀରେ ଧୀରେ ନିସ୍ତେଜ ହୋଇ ପଡ଼ିଥିଲା। ପିଲାଟିକୁ ନିକଟରେ ଥିବା କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମାତ୍ର ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପିଲାଟା ଆମର ପିଆର ମେଡ଼ିକାଲ କଲେଜରୁ ଶିଶୁ ଭବନ କଟକକୁ ଯାଉଥିଲା। ରାସ୍ତାରେ ପିଲାଟା ହଲଚଲ ନହେବାରୁ ସେମାନେ ତାକୁ ଆମ ସିସି ଭିତରକୁ ନେଇ ଆସିଲେ। ତାପରେ ଆମେ ଦେଖିଲା ବେଳକୁ ପିଲାର ଅଲରେଡି ଡେଡ଼ ହେଇଛି ରିସିଭ୍ ଡେଡ଼। ସେପଟେ ଏହି ଘଟଣାକୁ ନେଇ ବେତନଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିଛନ୍ତି। ଘଟଣା ପରେ 108 ଆମ୍ବୁଲାନ୍ସ ଡ୍ରାଇଭର ଏବଂ କର୍ମଚାରୀ ଫେରାର ହୋଇଯାଇଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପିଲାର ଦେହ ଟିକେ ସଙ୍କଟପୂର୍ଣ୍ଣ ହେବାରୁ ସେମାନେ କଟକକୁ ରେଫେୟାର କରିଦେଲେ। କଟକକୁ ରେଫେୟାର କରିଲା ଫଳରେ ଆମେ ଆମ୍ବୁଲାନ୍ସକୁ ଫୋନ କଲୁ। ଆମ୍ବୁଲାନ୍ସ ବାଲା ଆସିଲା, ଆସିକି କହୁଛନ୍ତି ଯେ ଆମର ଏମର୍ଜେନ୍ସି ଅଛି, ଆଉ ଜଲ୍ଦି ପିଲାକୁ ନେଇକି ଆସ, ଆମେ ଯିବା। ତ ସେଠିକାର ଫର୍ମାଲିଟି ଆମେ ସବୁ ପୂରଣ କରିକି ପିଲାଙ୍କୁ ଧରିକି ଜଲ୍ଦି ବାହାରିଲୁ। ବାହାରିବା ଫଳରେ ସେମାନେ କ'ଣ କଲେ, ଆମ୍ବୁଲାନ୍ସ ବାଲାମାନେ ସେମାନେ ଆସିକି ମଞ୍ଚାବନ୍ଧା ଯେଉଁ ଢାବା ରହିଛି ସେ ଢାବାରେ ଘଣ୍ଟେ 2 ଘଣ୍ଟା ଧରିକି ଆରାମସେ ଖାଇଲେ। ସେହି ସମୟରେ ପିଲାର ଆମର ହେକୁଟି ଗୋଟେ ଆସିଲା। ସେଇ ହେକୁଟି ଆସିବା ଫଳରେ ଆମେ ସେମାନଙ୍କୁ ଡାକିବା ପାଇଁ ଗଲେ, ସେମାନେ କହିଲେ ପିଲାର କିଛି ହେବନି, ଆମେ ଡକ୍ଟର। ସେମାନଙ୍କୁ ଆମେ ପାଟି କଲେ ଯେ କାହିଁ ସିଲାଇନ୍ ଫିଲାଇନ୍ ତ କିଛି ଲାଗିନି। ସେମାନେ ସେତେବେଳେ ଭୟରେ ସେମାନେ ସେଲାଇନ୍ ଲଗେଇଲେ। ସେଲାଇନ୍ ଲଗେଇଲା ଫଳରେ କିଛିଟା ଆସିଲା ପରେ ପିଲାକୁ ଦେଖୁଛି, ପିଲା ଆଉ ନାହିଁ। ବାରମ୍ବାର ଆମ୍ବୁଲାନ୍ସ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। ଅକାରଣରେ ଅନେକ ନିରୀହ ଜୀବନ ଯାଉଛି। ଏନେଇ ଗଣମାଧ୍ୟମରେ ବି ବାରମ୍ବାର ଖବର ପ୍ରସାରଣ ହେଉଛି। ତଥାପି ଘଟଣା ଘଟିବା ଥମୁରେ ଏଠାରେ ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ଜରୁରୀକାଳୀନ କାର୍ଯ୍ୟରେ ଥାଇ ଜଣେ ଗୁରୁତର ଶିଶୁକୁ ମେଡିକାଲ ନେବା ପରିବର୍ତ୍ତେ ଗାଡ଼ିରେ ଛାଡ଼ି ପଳାଇବା ଦାୟିତ୍ୱହୀନତାର ପରିଚୟ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦରଗଷ୍ଟ 18।